Hello friends, good morning. Welcome to our channel China Creation. ପଖାଳ ଖିଆ ଭିଡ଼ିଓ। ପଖାଳ, ମାଛ ଭଜା, ମାଛ ତରକାରୀ, ଆଳୁ ଭଜା, ଲୁଣ, ଏ ସାଇନୁ, ସ୍ୱାମୀ, ଇଏ ଗୁଡୁ, ସମସ୍ତଙ୍କ ଦେହରେ ଡ୍ରେସ୍ ଅଛି। ତମକୁ ମୁଁ ରେଗୁଲାର କରିବି ସବୁଦିନ ଦେଇପାରିଲ ଆଉ କଣ କରିବା ନାଇଁ ନାଇଁ ସେ ଏଇଟା କରିହେବନି ସେଟା ହେଭି ଆମାଉଣ୍ଟ ଖର୍ଚ୍ଚ ବିକ୍ରି ପଡ଼ିଛି ହଁ ସମସ୍ତଙ୍କର ଶେଷ। ତମର ଭାତ ଅଛି? ଶେଷ। ଆମର ବି ଶେଷ ଦେଖ। ମୁଁ ସବୁ ଶେଷ କରୁଛି ଆଣ୍ଟୁଟି। ସବୁ ଶେଷ କରିଦେଇଛୁ? ବାବା ଖାଇନାହାନ୍ତି ଜମାରୁ? ଅଧା ଖାଇଛି, ମୁଁ ଅଧା ଖାଇଛି। ବଢ଼ିଆ। ସିଏ ଖର୍ଚ୍ଚ କରୁନି ସିଏ ଖର୍ଚ୍ଚ କରୁନି ହଁ ଝୁଳଟା ବଢିଆ ହେଇଛି ଆଉ। ସାଇନି ଖାଲି ଝୁଳ କାଟି ପକଉଛି। ପଳେଇଲେ ବାସନ ପଡ଼ିଛି। ଭାତ ଖାଇବୁ ଥୋଇଦେଲୁ ଏକ ମୋହନଟାକୁ ମୋହନଟା ହେଇଠି ପଡ଼ିଛି ଯା ମୁଁ ନେଇକି ଯିବି ଚାଲେ। ହଁ ଖୁଲା ଲାଗିଛି ସେ ଗୋଡ଼ରେ ଏ ହାତରେ ଧୁଅ। ରହ ତୁ କାହିଁ ଏମିତି କାମ କରିବାକୁ କହୁଥିବ? କାମ କରିଦେବୁ ତ ସବୁ। କାମ କଲା ବେଳେ କୁଆଡ଼େ ଯିବ? ଏଇନା ଖାଲି କାମ କରି ପକଉଛି। ଏବେ ଶେଷ ସେଇଭଳିଆ ଦେଖି ହଁ କହିଲୁ କ'ଣ କହୁଛୁ? ନାଇଁ ତୁ ନିଏ ପେନ୍ସିଲ୍ ଥୁଅ।
କ୍ଷୀର ବସେଇ ଦେଇ ଶୋଇପଡ଼ିଆ। ସକାଳୁ ଚା କରିକି ଚା ମଜା ହେଇନି ଓ ହଁ ବାବା ଯଦି ଥିବେ ନେଇଯିବେ ନା ଏବେ ଚାଲି ଯିବ। ନଉନୁ ନେବେ ନା ରୁଟି କରିବା। କାମ ସରିଗଲା ସବୁ, ଟିକେ ଶୋଇପଡ଼ିବା। ଉଠିଲା ପରେ କଥା ଅଛି।